ଭଦ୍ରକ ସହରସ୍ଥ ଡଗମୁଣ୍ଡ ଆଦିବାସୀ କଲୋନୀରେ ବସବାସ କରୁଥିବା ଗରିବ ଆଦିବାସୀ ଲୋକମାନଙ୍କୁ କିଡନୀ ରୋଗ ସମ୍ପର୍କରେ ସଚେତନତା କରାଯାଇଛି। ଏହି ଉପଲକ୍ଷେ ବିଶିଷ୍ଟ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଓ ତାଙ୍କର ସାଥୀମାନେ ଯାଇ ଏହି କିଡନୀ ରୋଗ କାହିଁକି ହେଉଛି, ଦୂଷିତ ପାନୀୟ ଜଳ କିପରି ମଣିଷର କିଡନୀକୁ ନଷ୍ଟ କରୁଛି, ସେ ବିଷୟରେ ଆଦିବାସୀ ଲୋକମାନଙ୍କୁ ବୁଝାଇବା ସହିତ ଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଥିଲେ। ମୋ ନାଁ ରାଧାକାନ୍ତ ତ୍ରିପାଠୀ। ମୁଁ ପେଶାରେ ଓକିଲ, ଏମିତି ମାନବାଧିକାର କର୍ମୀ। ଆଉ ଆଜି ଯେଉଁ ଡଗମୁଣ୍ଡ କୁଷ୍ଠ କଲୋନୀରେ ଆମେ କିଛି ୱାଟର ଫିଲ୍ଟର ଡିଷ୍ଟ୍ରିବ୍ୟୁଟ୍ କଲୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କିଡ଼ନୀ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ଏବଂ ଶୁଦ୍ଧ ପାନୀୟ ଜଳ ସେମାନଙ୍କୁ କେମିତି ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା କରିବା। ପୂର୍ବରୁ ସେଇ କଲୋନୀର ଅଧିବାସୀମାନେ ଅତି ଦୁର୍ଦିନରେ କାଳ କାଟୁଥିଲେ। ତାଙ୍କର ପରିଚୟ ନଥିଲା, ଲ୍ୟାଣ୍ଡଲେସ୍ ଥିଲେ। ମ୍ୟାକ୍ସିମମ୍ ଫ୍ୟାମିଲି ହେଉଛନ୍ତି ଲେପ୍ରୋସି ପେସେଣ୍ଟର। ଆଉ ସେଠି ସ୍କୁଲ, ଅଙ୍ଗନବାଡ଼ି ସବୁଗୁଡ଼ାକ ଜାତୀୟ ମାନବାଧିକାର ଆୟୋଗଙ୍କ ପାଖରେ ଦ୍ୱାରସ୍ଥ ହେଇ ବାରମ୍ବାର ସେଠି ସେମାନଙ୍କୁ ଆଜି ଜମି ମିଳିପାରିଛି। ତା ଛଡ଼ା ସ୍କୁଲ, ଅଙ୍ଗନବାଡ଼ି ଠିକ୍ ଭାବରେ ହେଇପାରିଛି, କିନ୍ତୁ ରାସ୍ତାଘାଟ ଠିକ୍ ଭାବରେ ପହଞ୍ଚି ପାରୁନି। ବିଜୁଳି ମଧ୍ୟ ସେଠି ଠିକ୍ ଭାବରେ ପହଞ୍ଚି ପାରୁନି। ତା ଛଡ଼ା ପାନୀୟ ଜଳ ପାଇଁ ଯେଉଁ ଟ୍ୟୁବୱେଲ୍ ବି ସେମାନେ ୟୁଜ୍ କରୁଛନ୍ତି, ସେ ପାଣି ଠିକ୍ ଭାବରେ ମିଳୁନି। ସେଠି ପୋଖରୀ ପାଣିରେ ବି ଲୋକ ଯେଉଁ ଗାଧୋଉଛନ୍ତି, ସେ ପୋଖରୀରେ ଅତି ମାତ୍ରାର ଦୂଷିତ ଜଳ। ତେଣୁ ଏହି ପରିପ୍ରେକ୍ଷୀରେ ଜଣେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଜଣେ ଜଣେ ଶିକ୍ଷକ ଏଠିକାର, ଶ୍ରୀଯୁକ୍ତ ନିରଞ୍ଜନ ସେଠୀ, ସେ ମଧ୍ୟ ସେଠିକି ଯାଇକି ଲୋକମାନଙ୍କୁ ସଚେତନ କରାଇଥିଲେ। ପ୍ରତି ଘରକୁ ଫିଲ୍ଟର ଗୋଟେ ଗୋଟେ ଦିଆଗଲା। ଫିଲ୍ଟର ୟୁଜ୍ କରିବା ପରେ ସେମାନେ ତାଙ୍କର ଯେଉଁ ପାଣିର ଟେଷ୍ଟ ବା ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ହେଲ୍ଥ କ୍ୟାମ୍ପ କରିବାର ମଧ୍ୟ ଗୋଟେ ବ୍ୟବସ୍ଥା କରାହେଇଛି। ସହର ଉପକଣ୍ଠରେ ରହିଥିବା ଏଇ ଗ୍ରାମବାସୀ, ଏଇ ଲୋକମାନେ ଦୁସ୍ଥ ଅବହେଳିତ ହେଇକରି କେତେ ଦିନ ଆଉ ରହିଥିବେ? କେତେ ଦିନ ଏମିତିକା ପ୍ରଶାସନ ଆଢ଼ୁଆଳରେ ରହିବେ? ସେଥିପାଇଁ ଏ ଜିନିଷଟା ଆଜି ପ୍ରୟାସ କରାହେଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମୌଳିକ ଅଧିକାର କେମିତି ସବୁଦିନ ରହିବ, ସେଇଟା ଆମର ପ୍ରଚେଷ୍ଟା। ଏହି ଅବସରରେ ସେହି କଲୋନୀରେ ଥିବା ଗରିବ ଆଦିବାସୀମାନଙ୍କୁ ଫିଲ୍ଟର ବଣ୍ଟନ କରିଥିଲେ। ଆଜିଠାରୁ ସେମାନେ ଫିଲ୍ଟର ପାଣି ପିଇବା ପାଇଁ ସେମାନଙ୍କୁ କହିଥିଲେ। ତେବେ ଆଦିବାସୀମାନେ ଏଥିପାଇଁ ବେଶ୍ ଖୁସି ଥିବା ଦେଖାଯାଉଥିଲା। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍। ମୋ ନାଁ ତପନ କୁମାର ବେଦୀ। ମୁଁ ଇଣ୍ଡିଆନ୍ ଆର୍ମିରେ ଅଛି। ଗୋଟେ କଥା ହେଉଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ୍, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ିତମ୍। ଅନ୍ୟକୁ ଖୁସି ଦେବା ହେଉଛି ପୁଣ୍ୟ ଆଉ ଅନ୍ୟକୁ ଦୁଃଖ ଦେବା ହେଉଛି ହିଁ ପାପ, ବ୍ୟାସ କହିଛନ୍ତି। ତେଣୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ଯେ ଜ୍ଞାନୀ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୋନା ସୋପା ସୋପାକେ ଚ ପଣ୍ଡିତା ସମଦର୍ଶିନ। ଯେଉଁ ଜ୍ଞାନୀ, ସିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। କିନ୍ତୁ ଆଜିର ଆମର ସମାଜରେ ଯେଉଁ ଦଳିତ ବା ଯେଉଁମାନେ ନିଷ୍ପେଷିତ, ସେମାନଙ୍କୁ ଲୋକମାନେ ସମାନ ଅଧିକାର ଦେଉନାହାନ୍ତି। ଆଜି ଆମେ ଯାଇଥିଲୁ ଏକ କୁଷ୍ଠ କଲୋନୀକୁ, ଯେଉଁଠି ଡଗମୁଣ୍ଡାରେ ଅବସ୍ଥିତ ଅଛି। ସେଠି ଆମେ ଦେଖିଲୁ, ଯଦି ଗଭର୍ଣ୍ଣମେଣ୍ଟ ୟା ଉପରେ କୌଣସି ପଦକ୍ଷେପ ନ ନିଏ, ଏଠି କଟକରେ ବଡ଼ମ୍ବା, ନରସିଂହପୁର ପରି ଏମାନେ ସବୁ କିଡ଼ନୀ ରୋଗରେ ଆଫେକ୍ଟ ହେବେ। ତେଣୁକରି ମାନବିକ ଅଧିକାର କର୍ମୀ ତଥା ଲିମ୍କା ବୁକ୍ ରେକର୍ଡ଼ ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ଆମେ 12ଟି ୱାଟର ଫିଲ୍ଟର ଡିଷ୍ଟ୍ରିବ୍ୟୁଟ୍ କଲୁ। କାହିଁକି ନା ଏହାଦ୍ୱାରା ସେମାନେ ସୁସ୍ଥ ପାଣି ପିଇଲେ, କାହିଁକିନା ଆମର ବଡ଼ିରେ 70% ୱାଟର ରହୁଛି ଆଉ ୱାଟର ଏମାନେ ପଲ୍ୟୁଟେଡ଼ ୱାଟର, ପଲ୍ୟୁସନ୍ ୱାଟର ପିଉଛନ୍ତି। ତେଣୁ କରିକି ଆମେ ଆଜି ଦେଲୁ ଆଉ ସେମାନଙ୍କୁ ସଚେତନତା କରାଇଲୁ ଯେ କି ପାଣି ସ୍ୱଚ୍ଛତା ହିଁ ପିଅନ୍ତୁ, ନହେଲେ ସେମାନଙ୍କର ବି କିଡ଼ନୀ ଖରାପ ହେଇଯିବାର ସମ୍ଭାବନା ଅଛି ଆଉ ଜଣେ ଦୁଇ ଜଣଙ୍କର ବି ଏଫେକ୍ଟ ହେଇଛି। ତେଣୁ କରିକି ଆମେ ଆଜି ଏଇ ଉପରେ କାମ କଲୁ।